ଥାଏ ଦାନା ପାଇଁ ସଂଘର୍ଷ। ବଞ୍ଚିବାର ରାହା ଖୋଜୁଛନ୍ତି ବାପା ମା ଛେଉଣ୍ଡ ଦୁଇ ଭଉଣୀ। ସୁନ୍ଦରଗଡ଼ ପୌରାଞ୍ଚଳ ୱାର୍ଡ ନମ୍ବର 17ର ଏହି ଝିଅଙ୍କୁ ଦେଖିଲେ ଯାହାକୁ ବି ଦୁଃଖ ଲାଗିବ। ଦୁଇ ବର୍ଷ ତଳେ ମା ବାସନ୍ତୀଙ୍କ ମୃତ୍ୟୁ ହୋଇଥିଲା। ଏହାର ଚାରି ମାସ ପରେ ବାପା ହାରଚାନ୍ଦ ବି ଆରପାରିକୁ ଚାଲିଗଲେ। ବଡ଼ ଭଉଣୀ ବାହା ହୋଇଯାଇଥିବା ବେଳେ ଏବେ ମଝିଆ ଭଉଣୀ ଉପରେ ଘରର ସବୁ ଦାୟିତ୍ୱ। ସାନ ଭଉଣୀର ଆଶାବାଡ଼ି ପାଲଟିଛି ଭଉଣୀ ସସ୍ମିତା। ସକାଳ ହେଲେ ପରଘରେ କାମ କରିବାକୁ ଯାଇଥାଏ, ସେଥିରୁ ଯାହା ମିଳେ ସେଥିରେ ବଡ଼ କଷ୍ଟରେ ଚଳିଥାନ୍ତି। ଆଶ୍ରୟ ନେଇଥିବା ଘରର ଅବସ୍ଥା ଏତେ ଶୋଚନୀୟ ଯେ କେଉଁ ସମୟରେ ଭୁଶୁଡ଼ି ପଡ଼ିବ କହିହେବ ନାହିଁ। ସରକାରୀ ସହାୟତା ପାଇଁ ବାରମ୍ବାର ସରକାରୀ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନିରାଶ ହେଲେ ଫଳ ଶୂନ। ମୋର ବାପାର ଦେଢ଼ ବରଷ, ମୋର ମାର ଦୁଇ ବରଷ, ହେନ୍ତା ଚଲୁଛୁଁ। ଦୁଇଟା ମଜୁରୀ ବୁତା ଯିସୁଁ, ଭଙ୍ଗା ଘରେ ଆସୁଁ, ହେ କମାସୁଁ ପଇସା ଥି ଟିକେ ଟିକେ ରନ୍ଧା ବଢ଼ା କରି ଖାଇଦେସୁଁ। ଡର ଲାଗ୍ସି, ହେନ୍ତା ଭାଙ୍ଗି ଭୁଙ୍ଗା ଗଲେ କେନ୍ତା କର୍ମୁ। ତାପରେ ବହୁତ ଗୁଲଗୁଲା ରହୁଛନ୍, କାମ ଧନ୍ଦା କରିକିରି କରିକିରି ସେଗୁଡ଼ା ହେଲେ କେନ୍ତା ଚଲ୍ବେ ଘର ଦ୍ୱାର ନେଇଥିବା ହେଲେ। ହଁ, କାମ କରସି, ଲେବର କାମ ଏଇ ସେ ଯେନ୍ ଆଡ଼େ ମିଲ୍ସି ସେଆଡ଼େ କରସି କାମ। ସେଗୁଡ଼ା ଖାଲି ପଢ଼ାଲିଖା କରିକିରି ଭଲସେ ରହିବେ, ଘର ଦ୍ୱାର ଗୋଟେ ମିଳିବା ହେଲେ ଭଲ ରହିବେ। ତାପରେ ଏଇଟା ଚାହୁଁଛି ଆମେ। ଭଙ୍ଗା ଦଦରା ଘରେ ଗରିବୀ ସହ ଲଢୁଥିବା ବାପା ମା ଛେଉଣ୍ଡ ଦୁଇ ଝିଅଙ୍କୁ ପଡ଼ୋଶୀମାନେ ସମୟ ସମୟରେ କିଛି ସାହାଯ୍ୟ କରିଥାନ୍ତି। ସରକାରୀ ସ୍ତରରେ ସାହାଯ୍ୟ ଯୋଗାଇ ଦେବାକୁ ଗୁହାରି କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ସ୍ଥାନୀୟ ସମାଜସେବୀ କହିଛନ୍ତି ସରକାରୀ ସ୍ତରରେ ଅନେକ ଯୋଜନା ରହିଥିଲେ ମଧ୍ୟ ଏମାନଙ୍କ ପ୍ରତି ଜିଲ୍ଲା ପ୍ରଶାସନ ଆଖି ବୁଜି ଦେଇଛି। ଅପରପକ୍ଷେ ପୌର ନିର୍ବାହୀ ଅଧିକାରୀ କହିଛନ୍ତି ଆବାସ ଯୋଜନାରେ ଘର ଦେବା ସହ ସରକାରୀ ସହାୟତା ଅତି ଶୀଘ୍ର ଯୋଗାଇ ଦିଆଯିବ। ତକଲିଫ କରି ରହୁଛନ୍ ଆଜ୍ଞା, କମଉଛନ୍, ଖାଉଛନ୍। ଛୁଆମାନେ ଦୁଇଟା ଛୁଆମାନେ କେ ପୁଷ୍ପାର ଲାଗି ତାର ନାନି ତାର ଭେନି କରୁଛନ୍, ଯେନ୍ତା ଆଉ କେ କରବେ। ତାର ଅଜା ବନେଇଥିଲା ମାଟିର, ସେଟା ତ ରହିଲାନି, ସେ ପୁରା ପାନିରେ ପୁରା ଖତମ ହେଇଗଲା। ହେ ଜିନିଷ୍କା ଆପଣମାନେ ଟିକେ ସୁବିଧାଟା କରୁନ୍ ଆଜ୍ଞା, ଆଉ କାଣା କହିବି। ଆପଣ ଲୁରାରେ ଦେଖିଲେ ଦୁଇଟା ଛୋଟ ଛୋଟ ଝିଅ ଅଛନ୍, ଯେଉଁମାନେ ଲେବର କାମ କରୁଛନ୍, ଯାହାର ମା ବାପା ନିନ। ତାଙ୍କର ଚାଇଲ୍ଡ ଲେବର ଆକ୍ଟ, ସୋସିଆଲ ସିକ୍ୟୁରିଟି ଆକ୍ଟ, ଆର୍ଟିକଲ 21 ଯେ ଲାଇଭଲିହୁଡ଼ କହୁଛେ, ଯେ ଆକ୍ଟ ଫର୍ ଲାଇଭଲିହୁଡ଼, ଯେନ ଏମାନଙ୍କର ସମାଜରେ ରହୁଥିବା ଯେଉଁ ଅନ୍ତୋଦୟ ଅଛନ୍, ଏମାନେ ଯେଉଁ ସାମାଜିକ ସୁରକ୍ଷା ଶାନ୍ତି ପ୍ରଗତି ଲାଗି ସରକାର ପ୍ରତିଶ୍ରୁତିବଦ୍ଧ, ଆଉ ସେଇ ଗୋଟେ ଫେଡେରାଲ ସିଷ୍ଟମରେ ସରକାର କାମ କରୁଛେ। ତ ଆଜି ତାଙ୍କର ପ୍ରଶ୍ନ ଆସୁଛେ ଯେ ଇନେ ସରକାର ଇଲେକ୍ସନ୍ ନେଇ କରି ୱାର୍ଡ଼ କମିଟି କରିଛେ, ୱାର୍ଡ଼ କମିଟି କାଣା କରୁଛେ, ଏନେ ଇନେ ଯେନ୍ DSS ଅଫିସ୍ ଅଛେ ସେ କାଣା କରୁଛେ, ଜିଲ୍ଲା ପ୍ରଶାସନ କାଣା କରୁଛନ୍, ଆଉ ସେମାନେ ସୋସିଆଲ ସିକ୍ୟୁରିଟି ଆଉ ନାଁରେ ଯେନ୍ ପଇସା ଖର୍ଚ୍ଚ କରୁଛନ୍, ଆୱାରନେସ୍ ଲାଗି କାଁ କରୁଛନ୍, କାହାଲେ କରୁଛନ୍, ପ୍ରଶ୍ନ ଆସିଛେ। ଆଜି ମୋର ଦାବି ହେଲା ଏନ୍ତା କେସ୍ ମାନକେ ଘର ଘର ଯାଇକିରି ପଡ଼ାପଡ଼ ଯାଇକିରି ଏମାନେ କରୁନ୍, କେନ ବୁଢ଼ା ଲୋକ ଘେସିରି ପଡ଼ିଥିବାର କେହି ନିନ, କେନ ଛୋଟ ଛୋଟ ଝିଅମାନେ ଲେବର କାମ କରୁଛନ୍, ଘର ଭାଙ୍ଗି ପଡ଼ୁଛନ୍, ତାଙ୍କର ସିକ୍ୟୁରିଟି କିଛି ନ, ଆଉ ଏନ୍ତା ବହୁତ ରେପ୍ରେ ମର୍ଡ଼ର ପଡ଼ୁଛେ। ଆଉ ଓଡ଼ିଶା ଯେହେତୁ ଆଜି ସୁରକ୍ଷା ଦେଇପାରବାନି, ଆଉ ଇ ଅନ୍ୟାୟ କେସି ରେପ୍ ମର୍ଡ଼ର କେସି ଓଡ଼ିଶା ବହୁତ ଆଗେ ଅଛେ, ସରକାର ସେତିକି ଲାଗ୍ବା। ମୁଁ ଏବେ ଯାହା ଖବର ନେଇଥିଲି ସେ ତାଙ୍କୁ ଚାଉଳ ଦିଆହେଉଛି, ଚାଉଳ ପାଉଛନ୍ତି, ଆଉ ସେମାନେ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ତାଙ୍କ ସାଙ୍କ୍ସନ୍ ହୋଇଛି, ସେ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଦେବୁ, ଏବଂ ତାର ସଙ୍ଗେ ସଙ୍ଗେ ଆବାସ ଯୋଜନା ତାଙ୍କ ଘର ଖଣ୍ଡେ ସେମାନେ ପାଇପାରିବେ, ସେ ଯେମିତି ଶୀଘ୍ର ପାଇବେ ତାର ବ୍ୟବସ୍ଥା ଆମେ କରୁଛୁ। ଅନ୍ୟ ରୋଜଗାର ପନ୍ଥା ପାଇଁ ସରକାରଙ୍କ ଯାହା ଅଛି ସ୍କିମ୍, ସେଇଥିରେ ତାଙ୍କୁ ଆମେ ଇନକ୍ଲୁଡ଼୍ କରିବୁ, ଏବଂ DSSଙ୍କ ସାଙ୍ଗରେ ମୁଁ କଥା ହେଇଥିଲି, ସେ ଅନ୍ୟାନ୍ୟ ସାହାଯ୍ୟ ଯେଉଁ ଅଛି ସରକାରଙ୍କ ତରଫରୁ, ସେଥିରେ ସେମାନେ ଯେଉଁଥିରେ ଏଲିଜିବୁଲ୍ ହେବେ ଆମେ ତାକୁ ସେଇଟା ଶୀଘ୍ର ପ୍ରଦାନ କରିବୁ। ମୁଠେ ଦାନା ଓ ଦଣ୍ଡକର ଜୀବନ ପାଇଁ ଜୀବନ ସଂଘର୍ଷରେ ଦୁଇ ଭଉଣୀ। ପ୍ରତିଦିନ ଗରିବୀ ସହ ଲଢୁଥିବା ଏହି ଦୁଇ ଭଉଣୀଙ୍କ ପାଇଁ ସରକାରୀ ଯୋଜନା ପାଲଟିଛି ପ୍ରହସନ। ସୁନ୍ଦରଗଡ଼ ଜିଲ୍ଲାରୁ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।